ଘରେ ହେଲା ଭୟଙ୍କର ଅଗ୍ନିକାଣ୍ଡ। ଘର ଭିତରେ ଜଳିଗରେ ପୁରା ପରିବାର। ଏଭଳି କିଛି ଘଟଣା ଘଟିଛି ମୁମ୍ବାଇର ଚେମ୍ବୁର ଅଞ୍ଚଳରେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ରହିଛି ସକାଳୁ ମୁମ୍ବାଇ ଚେମ୍ବୁର ଅଞ୍ଚଳର ସିଦ୍ଧାର୍ଥ କଲୋନୀରେ ଥିବା ଏକ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଭୋର 4:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଥିରେ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ 2 ଜଣ ଛୋଟ ଛୁଆ ଥିବା ବି କୁହାଯାଉଛି। ତେବେ ସୂଚନା ରହିଛି ଏହି ଦୁର୍ଘଟଣା ଯେଉଁଠି ଘଟିଥିଲା ସେହି ଘର ତଳେ ଗୋଟିଏ ସଉଦା ଦୋକାନ ରହିଥିଲା, ଆଉ ଦୋକାନ ଉପର 2 ମହଲା ବିଶିଷ୍ଟ ଏକ ଛୋଟ ଘରେ ତିଆରି ହୋଇଥିଲା। ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଏବେ ସନ୍ଦେହ କରାଯାଉଛି। ପରେ ନିଆଁ ପୁରା ଘରେ ବ୍ୟାପି ଯାଇଥିବା ବେଳେ ନିଆଁ ଲାଗିବା ସମୟରେ ପୁରା ପରିବାର ଗୋଟିଏ ରୁମ୍ରେ ଶୋଇଥିବା ବି କୁହାଯାଉଛି। ଏମାନେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ପୁଲିସ କହିଛି। ସେପଟେ ଏହାର ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ଘଣ୍ଟା ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଦୋକାନ ଏବଂ ଘରେ ଥିବା ସମସ୍ତ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୁଲିସ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।